ପିଲାଦିନେ ଯେତେବେଳେ ଧାନ ଅମଳ ସମୟ ଆସେ, ମୁଁ ବାପାଙ୍କ ସହିତ ବିଲକୁ ଯାଏ। ବାପା ଧାନ ବାନ୍ଧନ୍ତି ଆଉ ମୁଁ ଝଡ଼ି ପଡ଼ିଥିବା ଧାନକୁ ଗୋଟେଇ ପାଚିଆରେ ପୁରାଏ। ବାପା ଧାନ ଯେତେବେଳେ ବାଡ଼ାନ୍ତି, ବାପାଙ୍କ ହାତକୁ ଧାନ ବିଡ଼ା ବଢ଼ାଏ। ଛଣ ଯେତେବେଳେ ଗଦା ମାଡ଼ନ୍ତି, ତାଙ୍କ ପାଖରେ ଛଣ ବୋହି ନେଇ ପକାଏ। 4ଟା ବେଳ ହେଲେ ଯେଉଁ କୁଟା ଗଦା ମଡ଼ା ହେଇଥାଏ, ସେ କୁଟା ଗଦାରେ ଆମେ ଲୁଚି ସାଙ୍ଗମାନଙ୍କ ସହିତ ଲୁଚକାଳି ଖେଳୁ। ସନ୍ଧ୍ୟା ହେଲେ ଗୋଡ଼ ହାତ କୁଣ୍ଡେଇ ହୁଏ। ମା ବହୁତ ମାରେ। ଗୋଡ଼ ହାତରେ ତେଲ ମାରିଦିଏ, କହେ, କାଲି ଯଦି ଯାଇଥିବୁ, ତୋର ଦିନକୁ ମୋର ଦିନେ। ହେଲେ ଆମେ କୋଉ ଶୁଣିବା ପିଲା? ପୁଣି ତା ପରଦିନ ଯାହା ସେଇଆ। ସତରେ କୁଆଡ଼େ ଚାଲିଗଲା ସେ ଦିନ ସବୁ। କେତେ ଭଲ ଥିଲା ସେ ପିଲାଦିନ।